ଆନ୍ଦୋଳନର ପ୍ରଣେତା ତଥା ସର୍ବୋଦୟ ନେତା ଆଚାର୍ଯ୍ୟ ବିନୋବା ଭାବେ। ଜନ୍ମ 1995 ମସିହା ସେପ୍ଟେମ୍ବର 11 ତାରିଖ ମହାରାଷ୍ଟ୍ର ରାୟଗଡ଼ରେ। ତାଙ୍କ ପୁରା ନାଁ ଥିଲା ବିନାୟକ ନରହରି ଭାବେ। ପିତା ନରହରି ଶମ୍ଭୁରାଓ ଜଣେ ବୁଣାକାର ଓ ମାତା ରୁକ୍ମିଣୀ ଦେବୀ ଥିଲେ ଜଣେ ଧାର୍ମିକ ମହିଳା। ପିଲାଦିନରୁ ତାଙ୍କର ରୁଚି ଆଧ୍ୟାତ୍ମିକତା ପ୍ରତି ଥିଲା। 15 ବର୍ଷ ବୟସରେ ହାଇସ୍କୁଲ ପାସ୍ ପରେ ସେ ସନ୍ନ୍ୟାସୀ ହେବାକୁ ମନସ୍ଥ କରିଥିଲେ। ଏହି ସମୟରେ ସେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଓ ବିଚାର ଦ୍ୱାରା ଖୁବ୍ ପ୍ରଭାବିତ ହୋଇଥିଲେ। ଈଶ୍ୱର ସେବା ସହ ମାନବ ସେବାର ଏକ ସମନ୍ୱୟ ସାଧନ ପାଇଁ ସେ ସଂକଳ୍ପ ନେଇଥିଲେ। ଆଜୀବନ ସେହି ସଂକଳ୍ପକୁ ବାସ୍ତବତାର ସ୍ପର୍ଶ ଦେବା ପାଇଁ ଉଦ୍ୟମ କରିଥିଲେ। ସେଥିପାଇଁ ବିନୋବା ଭାବେ ଗାନ୍ଧୀଜୀଙ୍କୁ ନିଜର ଧାର୍ମିକ ଓ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିବାକୁ ମନସ୍ଥ କରିଥିଲେ। ନିଃସର୍ତ୍ତ ଭାବେ ସେ ଗାନ୍ଧୀଜୀଙ୍କ ନେତୃତ୍ୱକୁ ସ୍ୱୀକାର ମଧ୍ୟ କରିଥିଲେ। ସମୟ ବିତିବା ସହ ଗାନ୍ଧୀଜୀ ଓ ବିନୋବାଙ୍କ ଭିତରେ ସମ୍ପର୍କ ଅଧିକ ନିବିଡ଼ ହେବାରେ ଲାଗିଲା। 1921ରେ ଗାନ୍ଧୀଜୀଙ୍କ ନିର୍ଦ୍ଦେଶରେ ସେ ମହାରାଷ୍ଟ୍ର ବର୍ଦ୍ଧାରେ ଗାନ୍ଧୀଙ୍କ ଆଶ୍ରମର ଦାୟିତ୍ୱ ସମ୍ଭାଳିଥିଲେ। ଏଠାରେ ରହଣି କାଳରେ ସେ ମାସିକ ମରାଠୀ ପତ୍ରିକା ମହାରାଷ୍ଟ୍ର ଧର୍ମ ପ୍ରକାଶ କରିଥିଲେ। ଏହି ପତ୍ରିକାରେ ସେ ବେଦାନ୍ତ ଓ ଉପନିଷଦର ତାତ୍ପର୍ଯ୍ୟ ସମ୍ପର୍କରେ ପ୍ରବନ୍ଧମାନ ଲେଖୁଥିଲେ। ଗାନ୍ଧୀଜୀଙ୍କ ଦ୍ୱାରା ପ୍ରେରିତ ହୋଇ ସେ ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସ୍ୱତନ୍ତ୍ରତା ସଂଗ୍ରାମରେ ବିନୋବାଙ୍କ ନେତୃତ୍ୱ ଦେଖି ବ୍ରିଟିଶ ସରକାର କ୍ରୋଧିତ ହୋଇଥିଲେ। ତାଙ୍କ ବିରୋଧରେ ବ୍ରିଟିଶ ସରକାର ବିରୋଧରେ ଷଡ଼ଯନ୍ତ୍ର ରଚିବାର ଅଭିଯୋଗ ଲାଗିଥିଲା। ସେଥିପାଇଁ ତାଙ୍କୁ 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ଜେଲ୍ ରହଣି କାଳରେ ସେ ଅନ୍ୟ କଏଦୀମାନଙ୍କୁ ଭଗବତ ଗୀତା ବୁଝାଉଥିଲେ। ଗୀତାକୁ ମରାଠୀ ଭାଷାରେ ଅନୁବାଦ କରି ସେ ଖୁବ୍ ପ୍ରଶଂସା ସାଉଁଟିଥିଲେ। 1940 ଯାଏଁ ସ୍ୱାଧୀନତା ସଂଗ୍ରାମରେ ତାଙ୍କ ନାଁ ସେତେଟା ଚର୍ଚ୍ଚାକୁ ଆସିନଥିଲା। ଗାନ୍ଧୀଜୀ ପତ୍ର ଲେଖି ଅଗ୍ରଣୀ ସ୍ୱାଧୀନତା ସଂଗ୍ରାମୀ ଭାବେ ବିନୋବାଙ୍କ ପରିଚୟ ଦେଶକୁ କରାଇଥିଲେ। ଭୂମିହୀନଙ୍କୁ ଭୂମି ପ୍ରଦାନ ତାଙ୍କ ଜୀବନର ସର୍ବଶ୍ରେଷ୍ଠ ସାଫଲ୍ୟ। 1951 ଏପ୍ରିଲ 18ରେ ଆନ୍ଧ୍ରପ୍ରଦେଶର ପୋଚମ୍ପଲ୍ଲୀରୁ ସେ ଭୂଦାନ ଆନ୍ଦୋଳନ ଆରମ୍ଭ କରିଥିଲେ। ସେହିଦିନ ସେ 100 ଏକର ଜମି ଦାନ ରୂପେ ଗ୍ରହଣ କରିଥିଲେ। 1965 ପର୍ଯ୍ୟନ୍ତ ତାଙ୍କ ଭୂଦାନ ଆନ୍ଦୋଳନ ଚାଲିଥିଲା। ବ୍ରହ୍ମ ବିଦ୍ୟା ମନ୍ଦିର ତାଙ୍କ ଦ୍ୱାରା ସ୍ଥାପିତ ଏକ ପ୍ରସିଦ୍ଧ ଅନୁଷ୍ଠାନ। ଗାନ୍ଧୀଜୀଙ୍କୁ ମାତ୍ରାଧିକ ଅନୁକରଣ କରି ଏବଂ ବାସ୍ତବିକତା ପ୍ରତି ଆଖି ବୁଜି ସେ ନିଜ ଜୀବନ କାଳରେ କଟୁ ସମାଲୋଚନାର ସରବ୍ୟ ହୋଇଥିଲେ। ଏପରିକି 1975ରେ ଯେତେବେଳେ ଇନ୍ଦିରା ଗାନ୍ଧୀ ସରକାର ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି କରିଥିଲେ, ସେ ଏହାକୁ ସମର୍ଥନ କରିଥିଲେ। ସେଥିପାଇଁ ବି ତାଙ୍କୁ ବହୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ସନ୍ଥ ବିନୋବାଙ୍କୁ ଏସିଆର ନୋବେଲ କୁହାଯାଉଥିବା ମାଗାସେସ୍ ସମ୍ମାନରେ ସମ୍ମାନିତ କରାଯାଇଥିଲା। 1993ରେ ତାଙ୍କୁ ମରଣୋତ୍ତର ଭାବେ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଓଡ଼ିଶା ସହ ତାଙ୍କର ସମ୍ପର୍କ ଅତି ନିବିଡ଼ ଥିଲା। ଭୂଦାନ ଆନ୍ଦୋଳନ କାଳରେ ସେ ବହୁବାର ଓଡ଼ିଶା ଆସି ରାଜ୍ୟର ବହୁ ଅଞ୍ଚଳ ଗସ୍ତ କରିଥିଲେ। 1982 ନଭେମ୍ବର 15ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଏହି ମହାନ ଗାନ୍ଧୀବାଦୀ ସନ୍ଥ। ଜନ୍ମଦିନରେ ଏହି ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଭୂମିହୀନଙ୍କ ସାଥୀ ଆଚାର୍ଯ୍ୟ ବିନୋବା ଭାବେଙ୍କୁ ଅର୍ଗସ୍ ନ୍ୟୁଜ୍ର ଗଭୀର ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।